ଅଞ୍ଜନା ପର୍ବତର ସୁନ୍ଦର ଜଙ୍ଗଲରେ ଛୋଟ ହନୁମାନ ଖେଳୁଥିଲେ। ସେ ଅତ୍ୟନ୍ତ ମସୁମ ଓ ଦୁଷ୍ଟୁମିଆ ଥିଲେ। ଏକଦିନ ସକାଳେ ସେ ଆକାଶରେ ଲାଲ ଲାଲ ସୂର୍ଯ୍ୟକୁ ଦେଖି ଭାବିଲେ, ଏତେ ବଡ଼ ଲାଲ ଫଳ! ମୁଁ ଏହାକୁ ଖାଇବି। ଏହା ଭାବି ଛୋଟ ହନୁମାନ ଆକାଶକୁ ବଡ଼ ଲମ୍ଫ ମାରିଲେ। ତାଙ୍କ ଅସୀମ ଶକ୍ତି ଦେଖି ଦେବତାମାନେ ଆଶ୍ଚର୍ଯ୍ୟ ହେଇଗଲେ। ହନୁମାନ ଦ୍ରୁତ ଗତିରେ ସୂର୍ଯ୍ୟଙ୍କ ପାଖକୁ ଯାଉଥିଲେ। ଇନ୍ଦ୍ରଦେବ ଭୟ ପାଇଲେ ଯେ ସମସ୍ତ ସୃଷ୍ଟିର ସମତୁଳନ ଭଙ୍ଗ ହେବ। ସେ ତୁରନ୍ତ ନିଜ ବଜ୍ର ପ୍ରହାର କଲେ। ବଜ୍ର ହନୁମାନଙ୍କ ଠୋଡ଼ରେ ଲାଗିଲା ଓ ସେ ପୃଥିବୀକୁ ପଡ଼ିଗଲେ। ପବନଦେବ ନିଜ ପୁଅର ଏହି ଅବସ୍ଥା ଦେଖି ଖୁବ୍ ରାଗିଗଲେ ଓ ସମସ୍ତ ପୃଥିବୀରୁ ପବନ ବନ୍ଦ କରିଦେଲେ। ସମସ୍ତଙ୍କ ଦେବତା ଭୟଭୀତ ହେଲେ। ସେମାନେ ହନୁମାନଙ୍କୁ ଜୀବନ୍ତ କରି ତାଙ୍କୁ ଅସୀମ ବରଦାନ ଦେଲେ। ବ୍ରହ୍ମାଦେବ କହିଲେ, ତୁମକୁ କେହି ହରାଇପାରିବ ନାହିଁ। ଇନ୍ଦ୍ରଦେବ ମଧ୍ୟ ଆଶୀର୍ବାଦ ଦେଲେ। ଛୋଟ ହନୁମାନ ପୁଣି ହସିବାକୁ ଲାଗିଲେ। ତାଙ୍କ ମସୁମ ହୃଦୟ ଓ ଅଦ୍ଭୁତ ଶକ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ସେହିଦିନରୁ ହନୁମାନ ଭକ୍ତି, ଶକ୍ତି ଓ ନିର୍ମଳତାର ପ୍ରତୀକ ହେଇଗଲେ। ହନୁମାନଙ୍କୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ।